ಇದೊಂದು ವರ್ಲ್ಡ್ ಟೂರಿಸಂ ಮಾರ್ಟ್ರೆ ଓଡ଼ିଶାର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ଥିଲା। ଆମେ ଓଡ଼ିଶା ତରଫରୁ ସେ ଷ୍ଟଲ୍ ବି ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଷ୍ଟଲ୍ ଥିଲା ସେଥିରେ ଆମେ ଭାରତର ପ୍ରାୟ 14 ପ୍ରଦେଶ ସେଠି ସାମିଲ ଥିଲା। ଆମେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବି ଭେଟିଲୁ। ଓଡ଼ିଶାର ଅନେକ ଯେଉଁ ପ୍ରୋଜେକ୍ଟ ପଡ଼ି ରହିଛି ଦିଲ୍ଲୀରେ ତା ବିଷୟରେ ବି ଆନାଲିସିସ୍ ହେଲା। ଲଣ୍ଡନରେ ବାସ କରୁଥିବା ଡାଇସ୍ପୋରା ମାନେ ଯେଉଁମାନେ ଓଡ଼ିଶା ଟୁରିଜିମ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ତାଙ୍କ ସହିତ 3 ରାଉଣ୍ଡ ବୈଠକ ମିଟିଂ ହେଲା। ଜଣେ ଆର୍ଟିଷ୍ଟ ପ୍ରଫୁଲ୍ଲ ମହାନ୍ତି ଯାହାଙ୍କୁ ବୟସ 90 ବର୍ଷରୁ ଅଧିକ, ଯିଏ ଲଣ୍ଡନର ହାର୍ଟରେ ରହିକରି ଓଡ଼ିଶାର କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟ ଉପରେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି ତାଙ୍କୁ ବି ଆମ ଟିମ୍ ଭେଟିଲ। ଲଣ୍ଡନର ହାଇ କମିଶନ, ଏଡ଼ିନବର୍ଗରେ ସ୍କଟଲାଣ୍ଡର କନସୁଲେଟ୍ ଜେନେରାଲଙ୍କ ସହିତ ବି କଥାବାର୍ତ୍ତା ହେଇଛି। ଅନେକ ଟୁରିଷ୍ଟ ଗାଇଡ୍, ଟୁର୍ର ଯେଉଁମାନେ ୱେବ୍ ମାନେ ଲେଖନ୍ତି ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ଯେଉଁ ୱେଡ଼ିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ୍ ୱେଡ଼ିଂ ସେମାନଙ୍କ ସହିତ ବି କଥା ହେଇଛି। ବହୁତ କମ୍ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟର୍ମାନଙ୍କ ସହିତ କଥା ହେଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ବି କଥା ହେଇଛୁ। ବହୁତ ଜଲ୍ଦି ଯେତିକି ଆମେ 1-to-1 କଥା ହେଇଛୁ, ପାଖାପାଖି ଟୁରିଜିମ୍ ଆମର ଯାହା ନେଚର୍ ଅଛି ନେଚର୍କୁ ଡେଭଲପ୍ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ। ଲଣ୍ଡନରୁ ଏବେ ଏବେ ମୁଁ ଆସିଛି 7-8 ଦିନ ପରେ, ଏବେ ମୁଁ ସମୀକ୍ଷା କଲେ ଆପଣଙ୍କୁ କହିବି। ଯେତିକି କଥା ହେଇଛୁ ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ରହିବେ। କେନ୍ଦ୍ରର ମନ୍ତ୍ରୀ ରହିବେ, ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ୍ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବୁ। 20 ଲକ୍ଷରୁ ଉର୍ଦ୍ଧ ପାଇବେ 24 ତାରିଖରେ, ବାକି ଆଉ ଯୋଉ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ 1 କୋଟିରୁ ଉର୍ଦ୍ଧ ମହିଳାଙ୍କୁ ଦିଆଯିବ।